ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବିରିପଦର ମୌଜାର ଚିଲିକା ମଝିରେ ଥିବା ବେଆଇନ ଫାର୍ମ ହାଉସ୍କୁ ଆଜି ଉଚ୍ଛେଦ କରାଯାଇଛି। ଏହି ଫାର୍ମ ହାଉସ୍ ଦୀର୍ଘ 5 ବର୍ଷ ଧରି 30 ଡିସମିଲ୍ ଜାଗା ଉପରେ ଦୁଇ ମହଲାର ଅଟ୍ଟାଳିକା ଠିଆ ହୋଇଥିଲା। ଏହି ବେଆଇନ ଫାର୍ମ ହାଉସ୍ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ଗ୍ରାମର ଅକ୍ଷୟ ତରାଇ ନିର୍ମାଣ କରିଥିବା ଜଣାପଡ଼ିଛି। ବେଆଇନ ଅଟ୍ଟାଳିକା ଉଚ୍ଛେଦ ନିମନ୍ତେ ଦୀର୍ଘ ଦିନ ଧରି ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଜେଡି ଛାମୁଆଙ୍କ ଛତ୍ରଛାୟା ତଳେ ରହିଯାଉଥିଲା। ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ, ଦଳୀୟ ସଭା ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ତାହା ସୁରକ୍ଷିତ ଅଞ୍ଚଳ ଥିଲା। ବେଆଇନ ଫାର୍ମ ହାଉସ୍କୁ ଭାଙ୍ଗିବା ପାଇଁ 2022 ଏବଂ 2024ରେ ଦୁଇଥର କୃଷ୍ଣପ୍ରସାଦ ତହସିଲ ପକ୍ଷରୁ ନୋଟିସ୍ କରାଯାଇଥିଲେ ମଧ୍ୟ ବେଖାତିର ମନୋଭାବ ପ୍ରଦର୍ଶନ କରୁଥିଲେ। ନୂତନ ସରକାର ଆସିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜବରଦଖଲ ଉଚ୍ଛେଦକୁ ସରକାର ହାତକୁ ନେଇଛନ୍ତି। ଗୁରୁବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିରିପଦର ମୌଜାର ଖାତା ନମ୍ବର 29, ପ୍ଲଟ୍ ନମ୍ବର 102 ଉପରେ ଚିଲିକା ମଝିରେ ଗଢ଼ି ଉଠିଥିବା ଜାଆଁଳ ଫାର୍ମ ହାଉସ୍କୁ ଉଚ୍ଛେଦ କରାଯାଇଛି। ତିନି ଗୋଟି ବୁଲଡୋଜର ସହିତ କିଛି ଶ୍ରମିକ ଭଙ୍ଗା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଶୃଙ୍ଖଳା ରକ୍ଷା କରିବା ପାଇଁ ପାଞ୍ଚ ପ୍ଲାଟୁନ୍ ମହିଳା ପୁରୁଷ ପୋଲିସ ଫୋର୍ସ, ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଦୁଇ ଜଣ ଡିଏସ୍ପି, ଚାରି ଜଣ ଆରକ୍ଷୀ ନିରୀକ୍ଷକ ଉପସ୍ଥିତ ରହିଛନ୍ତି। ମାଜିଷ୍ଟ୍ରେଟ୍ ଶରତ ଚନ୍ଦ୍ର ଦେଉରୀ, କୃଷ୍ଣପ୍ରସାଦ ତହସିଲଦାର ବିକାଶ ସେଠୀ, କୃଷ୍ଣପ୍ରସାଦ ପୋଲିସ ଉପଖଣ୍ଡ ଅଧିକାରୀ ଭାବଗ୍ରାହୀ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଉଚ୍ଛେଦ ସମୟରେ ବାହାରର କୌଣସି ଜନସାଧାରଣଙ୍କୁ ଘଟଣାସ୍ଥଳ ପ୍ରବେଶକୁ ବାରଣ କରାଯାଇଥିଲା। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍।